ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବୁ ଯେ ସ୍ୱପ୍ନରେ ସାକ୍ଷାତ ଈଶ୍ୱରଙ୍କର ଦର୍ଶନ ହେଲେ ମନୁଷ୍ୟକୁ କ'ଣ ଲାଭପ୍ରାପ୍ତ ହୋଇଥାଏ ଏବଂ ମନୁଷ୍ୟକୁ ଏପରି ସ୍ୱପ୍ନ ଆସିବା ପରେ କ'ଣ କରିବା ଉଚିତ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, କୁହାଯାଏ କି ଆମର ସ୍ୱପ୍ନର ମାଧ୍ୟମରେ ଆମେ ଆମର ମନରେ ଛୁପା ହୋଇଥିବା ଇଚ୍ଛାକୁ ଦେଖିଥାଉ। ଆମେ କେଉଁ ପ୍ରକାରର ସ୍ୱପ୍ନ ଦେଖନ୍ତି ଏହା ଆମର ହାତରେ ନଥାଏ, ଆମକୁ କୌଣସି ପ୍ରକାରର ସ୍ୱପ୍ନ ଆସିପାରେ। କେବେ କେବେ ଆମର ସ୍ୱପ୍ନ ବିଲକୁଲ ହିଁ ନିରର୍ଥକ ହୋଇଥାଏ, ତ କେବେ କେବେ ଆମର ସ୍ୱପ୍ନରେ ଈଶ୍ୱରୀୟ ସନ୍ଦେଶ ବା ସଙ୍କେତ ଆସିଥାଏ। ଆମର ପ୍ରାଚୀନ ଗ୍ରନ୍ଥ ଏବଂ ପୁରାଣରେ ବି ସ୍ୱପ୍ନକୁ ମହତ୍ତ୍ୱପୂର୍ଣ୍ଣ ମାନାଯାଇଥାଏ ଏବଂ ସ୍ୱପ୍ନରେ ଅଲଗା ଅଲଗା ଜିନିଷ ଦେଖିବାର ବି ଅଲଗା ଅଲଗା ଅର୍ଥ ଜଣାଯାଇଛି। ଋଗ୍ବେଦ ଏବଂ ଅଥର୍ବବେଦରେ ବି ସ୍ୱପ୍ନ ଦେଖିବା ଏବଂ ଏହାର ଆମ ଜୀବନ ଉପରେ କ'ଣ ପ୍ରଭାବ ପଡ଼ିଥାଏ ତାହା ସବୁ ଦର୍ଶାଯାଇଛି। ଆଜିକା ସମୟରେ ସ୍ୱପ୍ନକୁ ଗୋଟିଏ ଭ୍ରମ ତଥା ମାୟା ମାନାଯାଇଥାଏ, ଆଉ ଗୋଟିଏ ପଟେ ସ୍ୱପ୍ନକୁ ଈଶ୍ୱରଙ୍କ ତରଫରୁ ଦିଆଯାଉଥିବା ଭବିଷ୍ୟତରେ ଘଟିବାକୁ ଯାଉଥିବା ଘଟଣାମାନ ବିଷୟରେ ପୂର୍ବ ସୂଚନା ମାନାଯାଇଥାଏ। ଆମେ ପ୍ରାୟ ସଙ୍କଟ ସମୟରେ ହିଁ ଈଶ୍ୱରଙ୍କୁ ମନେ ପକାଇଥାନ୍ତି। ମନ୍ଦିରରେ ଈଶ୍ୱରଙ୍କର ଦର୍ଶନ ତ ବହୁତ ସହଜରେ ହୋଇଯାଇଥାଏ, କିନ୍ତୁ ଯାହା ହେଲେ ବି ମନୁଷ୍ୟର ଏହି କାମନା ହୋଇଥାଏ କି ଖାସ୍ କେବେ ଈଶ୍ୱରଙ୍କର ସାକ୍ଷାତ ଦର୍ଶନ ହୋଇଯାଉ, ଯାହାକି ବହୁତ କଠିନ କାମ ହୋଇଥାଏ। ଆପଣ ଏହା ଅନୁଭବ କରିଥିବେ କି ଆମର ସ୍ୱପ୍ନରେ ଘର, ଗଛଲତା, ମଣିଷ, ପଶୁପକ୍ଷୀ, ମନ୍ଦିରର ଦର୍ଶନ ହୋଇଯାଇଥାଏ, କିନ୍ତୁ ମନ୍ଦିରରେ ବିରାଜମାନ ଈଶ୍ୱରଙ୍କର ଦର୍ଶନ ହୋଇପାରିନଥାଏ। ସ୍ୱପ୍ନରେ ଆମେ ମନ୍ଦିର ଦେଖିଥାଉ, ଏହା ସହିତ ଜଡ଼ିତ ଅନେକ ବସ୍ତୁକୁ ମଧ୍ୟ ଦେଖିଥାଉ। ମନ୍ଦିରରେ କେତେ ପ୍ରକାରର ଲୋକମାନଙ୍କୁ ବି ଦେଖିଥାଉ, କିନ୍ତୁ ଆମକୁ ଈଶ୍ୱର ହିଁ ଦେଖାଦେଇନଥାନ୍ତି, କାହିଁକିନା ଈଶ୍ୱରଙ୍କୁ ଦେଖିବା ଏତେ ବି ସହଜ ନୁହେଁ। ସଚ୍ଚା ଶ୍ରଦ୍ଧା ଏବଂ ଭକ୍ତି ଦ୍ୱାରା ଈଶ୍ୱର ତ ପ୍ରସନ୍ନ ହୋଇଥାନ୍ତି, ପରନ୍ତୁ ଦର୍ଶନ ଦିଅନ୍ତି ନାହିଁ। ଭଗବାନଙ୍କର ଦର୍ଶନ ପାଇଁ ପୂର୍ବକାଳରେ ବହୁ ପ୍ରକାରର ଜପ, ତପ, ଉପବାସ, ତପସ୍ୟା ଆଦି କରୁଥିଲେ। ମହାଭାରତ, ରାମାୟଣ ଏବଂ ଅନ୍ୟ ପ୍ରାଚୀନ ଗ୍ରନ୍ଥରେ ବି କେତେଥର ଏହି ତପସ୍ୟାର ଉଲ୍ଲେଖ ରହିଥାଏ, ଯାହାଦ୍ୱାରା ଭଗବାନଙ୍କର ସାକ୍ଷାତ ଦର୍ଶନ ପ୍ରାପ୍ତ କରିବା ତଥା ତାଙ୍କୁ ପ୍ରସନ୍ନ କରିବାର ବରଦାନ ପ୍ରାପ୍ତ ଦିଆଯାଇଥାଏ, ଯାହାକୁ ସାକ୍ଷାତକାର କୁହାଯାଇଥାଏ। କିନ୍ତୁ ଏହି ତପସ୍ୟା କୌଣସି ସାମାନ୍ୟ ତପସ୍ୟା ହୋଇନଥାଏ, ଯାହାକୁ କେହି ବି ସାମାନ୍ୟ ବ୍ୟକ୍ତି କରିପାରିବ, ବରଂ ଏହା ବର୍ଷ ବର୍ଷ ଧରି ଚାଲୁଥିବା କଠୋର ତପସ୍ୟା ହୋଇଥାଏ, ଯାହାକୁ ସମସ୍ତେ କରିପାରୁନଥିଲେ। କୌଣସି ବିଶେଷ ଅଦ୍ଭୁତ ଶକ୍ତି ଥିବା ବ୍ୟକ୍ତି ହିଁ ଏହି ତପସ୍ୟାକୁ କରିବାରେ ସକ୍ଷମ ହୋଇପାରୁଥିଲେ, କିନ୍ତୁ ଆଜିର ଏହି କଳିଯୁଗରେ ମନୁଷ୍ୟ ସାଧାରଣ ପ୍ରୟାସରେ ବି ଈଶ୍ୱରଙ୍କର ଦର୍ଶନ କରିପାରିବ। ଈଶ୍ୱର ଆମର ସ୍ୱପ୍ନରେ ଆସିବା ଏବଂ ଆମକୁ ସାକ୍ଷାତ ଦର୍ଶନ ଦେବା ଏହା ଆମର ସମସ୍ତଙ୍କର ଇଚ୍ଛା ହୋଇଥାଏ, ପରନ୍ତୁ ଏହା କେବଳ ପୁଣ୍ୟବାନ ଲୋକମାନଙ୍କ ପାଇଁ ସମ୍ଭବ ହୋଇଥାଏ। ଏହି କଳିଯୁଗରେ ଭଗବାନଙ୍କର ସାକ୍ଷାତ ଦର୍ଶନ ହେବା ଏହା ସମ୍ଭବ ଅଟେ। ଏଥିପାଇଁ ଆପଣଙ୍କୁ ପ୍ରତିଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଈଶ୍ୱରଙ୍କର ଧ୍ୟାନ କରିବା ଉଚିତ, ଈଶ୍ୱରଙ୍କର ସ୍ୱରୂପର ହିଁ କଳ୍ପନା କରିବା ଉଚିତ ଏବଂ ସର୍ବଦା ପ୍ରେରଣାଶୀଳ ରହିବା ଉଚିତ। ଏହାଦ୍ୱାରା ଦିନେ ନା ଦିନେ ଆପଣଙ୍କୁ ଈଶ୍ୱରଙ୍କର ସାକ୍ଷାତକାର ହୋଇପାରେ। ସ୍ୱପ୍ନରେ ଯଦି ଆମକୁ କୁଳଦେବୀ ବା କୁଳଦେବତାଙ୍କର ଦର୍ଶନ ହୋଇଯାଏ, ତ ଏହା ଆମ ପାଇଁ ବହୁତ ବଡ଼ ସୌଭାଗ୍ୟର କଥା ହୋଇଥାଏ। ଏହାଦ୍ୱାରା ବ୍ୟକ୍ତିର ଜୀବନରେ ସୁଖ ସମୃଦ୍ଧି ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ। ଧ୍ୟାନ ରଖିବେ, ଭଗବାନ ଆମର ସବୁବେଳେ ପରୀକ୍ଷା ନେଇଥାନ୍ତି। ସେ ଆମକୁ ପଛେ ଦର୍ଶନ ନ ଦିଅନ୍ତୁ, କିନ୍ତୁ ଆମ ସହିତ ସର୍ବଦା ରହିଥାନ୍ତି। ଭଗବାନ ଘରର ବଡ଼ ଗୁରୁଜନମାନଙ୍କ ଭଳି ହୋଇଥାନ୍ତି, ଯେମିତି ଭୁଲ କରିବା ଦ୍ୱାରା ଆମ ଘରର ବଡ଼ ଲୋକମାନେ ଆମକୁ ରୋକିଥାନ୍ତି ବା ବୁଝେଇଥାନ୍ତି,
एवं बहुत जिद कले माड़ मारी आमको शासन करी थांती, ठीक से ही प्रकार ईश्वर भी आमको सही रास्ता देखे थांती एवं समय आसला मात्रे आमर परीक्षा नहीं थांती। जदि आपण को कौन से भी ईश्वर दर्शन हो जाए तो अलग अलग भगवान दर्शन होगा अलग अलग संकेत मिली थाए। बहुदिन चली आसुवा आपणकर समस्या गुड़िकर समाधान भी ईश्वर दर्शन करने द्वारा हो जाए। जमीती जदि आपण को स्वप्न माँ लक्ष्मी एवं भगवान विष्णु यही दुईज मध्य कही जड़े भी देखा दिखती तो निश्चिंत यह आपण को धनलाभर सूचना मिली थाए। एवं जदि दुईज साथी देखा दिखती तो आपणकर वैवाहिक जीवन समस्त समस्या दूर होइथाय। सही प्रकार रे सरस्वतींकर दर्शन हेले विद्या एवं चाकिरीर जोग बनी थाए। स्वप्नरे जदि माताकर कोनोसी रूपर दर्शन हो जाए ताहेले आम जीवन रे शक्तिर संचार होइथाय। जदि स्वप्नरे भगवान श्रीकृष्णकर दर्शन हो जाए तो सही व्यक्ति जीवन रे बहुत उन्नति करिथाय। से संसार रे मान सम्मान एवं कीर्ति पाई थाए। जदि भगवान हनुमान दर्शन हो जाए तो व्यक्ति शत्रु मानक ठारू विजय प्राप्त करिथाय। एवं देवादिदेव महादेवंकर दर्शन हो जाए तो व्यक्ति सब प्रकार रोगरु मुक्ति पाई थाए। तेबे बंधुगण आपण माने जदि स्वप्न रे केबे भगवानकर दर्शन पाई थांती ताहले आमको निश्चय कमेंट करी जणांतु एवं जय श्री कृष्ण अवश्य लिखंतु एवं वीडियो को गोटे लाइक करंतु। धन्यवाद।